ବର୍ତ୍ତମାନ ଆମେ ଏବେ ଅଛୁ ବରଗଡ଼ ଜିଲ୍ଲା ଅତାବିରା ନିକଟ ଗୁଡ଼ୁବହା ମାର୍କେଟ ୟାର୍ଡ଼ରେ। ଏଠି ଓଡ଼ିଶା ରାଜ୍ୟ କୃଷକ ସଂଗଠନ ତରଫରୁ ଆୟୋଜିତ ଏକ କୃଷକ ସଂଗଠନର ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଅତାବିରା ଅଞ୍ଚଳର ବିଭିନ୍ନ ଗାଁରୁ ସମସ୍ତ ଚାଷୀ ଏକତ୍ରିତ ହୋଇଥିଲେ। ଚାଷୀମାନଙ୍କର ବିଭିନ୍ନ ସମସ୍ୟାକୁ ନେଇ ଏହି ଜାଗାରେ ଉପସ୍ଥାପନ ହେଇ ସମସ୍ୟାର ଆଲୋଚନା ହୋଇଥିଲା, ଯାହାକୁ ନେଇ ଆଜି ଆମେ ସିଧାସଳଖ ଆଲୋଚନା କରିବା। ଓଡ଼ିଶା ରାଜ୍ୟ କୃଷକ ସଂଗଠନର ସଭାପତି ଅତାବିରା ବ୍ଲକର ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ ପ୍ରତିକ୍ରିୟା ରଖ। ସାର୍ କ'ଣ କହିବେ ଏଇ ଖରିଫ ଋତୁରେ କ'ଣ କ'ଣ ସମସ୍ୟା ରହିଛି ଏହାକୁ ନେଇ ସାର୍ କ'ଣ କହିବେ ଏହାକୁ ନେଇ ଆପଣ? ଦେଖୁନ୍, ଗତ ଜୁଲାଇ ମାସ ଚାଷୀର ପଞ୍ଜୀକରଣ କରାହେଲାନ, କିନ୍ତୁ ସେଟା ଚାଷୀକୁ ଅନ୍ଧାରରେ ରଖାହେଉଛି। ଆର୍ ଚାଷୀର କେତେ ଜମି ରେଜିଷ୍ଟ୍ରେସନ୍ ହେଲା ତାର ତଥ୍ୟ ସାର୍ବଜନୀନ କରାଯାଉ ବୋଲି ଆମେ ମାନ୍ୟବର ଜିଲ୍ଲାପାଳଙ୍କୁ ଆଗରୁ ବି ଜଣେଇ ଦେଇଛୁ, କିନ୍ତୁ ସେଟା ଏତିକି ଦିନ ତ କିଛି ସେଥିର ଉପରେ କିଛି ନାହିଁ। ତାର୍ ପରେ ସରକାର ନିଷ୍ପତ୍ତି ନେଇଛନ୍ ଯେ ମାର୍କେଟ ୟାର୍ଡ଼ 25 ତାରିଖ ଖୋଲବାର୍ ଲାଗି, ଯେନ୍ଟାକି ଗତ ବର୍ଷ ନଭେମ୍ବର 10ରେ ଖୋଲା ହେଇଥିଲା। ଆରୁ ସେଥିରୁ ବି ବହୁତ ଟାଇମ୍ ଲାଗ୍ସି, ଯେହେତୁ ଆମର୍ଟା ଇଟା ରବି ଚାଷ୍ ହେସି, ଗୋଟେ ମାସ ଆମକୁ ସମୟ ମିଲ୍ସି ଡିସେମ୍ବର ମାସଟା, ଆର୍ ରବି ଚାଷ୍ ଲାଗି ଆମର୍ ବ୍ୟସ୍ତତା ଥିସି। ତ ସେଥିଲାଗି ଆମେ ନଭେମ୍ବର 20 ତାରିଖ ମାର୍କେଟ ୟାର୍ଡ଼ ଖୋଲବାର୍ ଲାଗି ଆମେ ସରକାରକୁ ଅନୁରୋଧ କରୁଛୁଁ। ଆର୍ ଏଠାନେ ଦାବି ହେଇଛେ ସରକାରଙ୍କର ଯେନ୍ 25 ତାରିଖ ମାର୍କେଟ ୟାର୍ଡ଼ ଖୋଲବାର୍ ଲାଗି କହୁଛନ୍, ଆମେ ସେ ନିଷ୍ପତ୍ତିକେ ଆମେ ଅଗ୍ରାହ୍ୟ କରୁଛୁଁ। ଆମେ ସେ ନିଷ୍ପତ୍ତିକେ ସ୍ୱୀକାର ନାଇଁ କରବାର୍, ନା ମାନବାର୍। ଆମେ 20 ତାରିଖ ଚାଷୀ ଭାଇମାନେ ଆମେ ଆମର୍ ଯେନ୍ ଚାଷୀ ଭାଇମାନଙ୍କର ଧାନ ରେଡ଼ି ହେଲାନ, ଆମେ ବିଭିନ୍ନ ମାର୍କେଟ ୟାର୍ଡ଼ମାନଙ୍କୁ ଆମେ ଧାନମାନେ ଢୁକାମୁ, ଆର୍ ଆମର୍ ଧାନ ସରକାର ଘିନ୍ବାର୍ ଲାଗି ବାଧ୍ୟ କର୍ମୁ। ଯଦି ସରକାର ଯଦି ଧାନ ନାଇଁ ଘିନ୍ବେ ତାହେଲେ ଆମେ ଆନ୍ଦୋଳନ ଫେର୍ ଉଠିବୁ। ନିହାତି ଭାବେ ଦେଖିଥିଲେ ଗତ ଖରିଫ ଋତୁରେ 10 ନଭେମ୍ବର 10 ତାରିଖ ମାର୍କେଟ ୟାର୍ଡ଼ ଖୋଲି ଧାନ କିଣା ଆରମ୍ଭ ପ୍ରକ୍ରିୟା ଆରମ୍ଭ ହୋଇଥିଲା 15 ପର୍ଯ୍ୟନ୍ତ, କିନ୍ତୁ ଏ ବର୍ଷ ତାକୁ ସରକାର ଘୁଞ୍ଚେଇକି 25 ନଭେମ୍ବରକୁ କରିଛନ୍ତି, ଯାହାକୁ ନେଇ ଚାଷୀଙ୍କ ମହଲରେ ତୀବ୍ର ପ୍ରତିକ୍ରିୟା ଦେଖାଦେଇଛି। ତ ଚାଷୀ ଆସନ୍ତା 20 ତାରିଖରୁ ଧାନ କିଣିବା, ଧାନ ନେଇ ମାର୍କେଟରେ ପୁରେଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତ ଆମ ସହିତ ଆଉ ଜଣେ ବରିଷ୍ଠ କୃଷକ ସଂଗଠନ କାର୍ଯ୍ୟ ଯୋଡ଼ି ହୋଇଛନ୍ତି କାର୍ଯ୍ୟକର୍ତ୍ତା, ତାଙ୍କ ପ୍ରତିକ୍ରିୟା କଥା କ'ଣ କହିବେ ଏଥର ଖରିଫ ଋତୁକୁ ନେଇ? ପହିଲା ତ ମୁଁ କହିବି, ସରକାର ଯେନ୍ ପଲିସି ତିଆରି କରିଛନ୍ତି ପ୍ରୋକ୍ୟୁରମେଣ୍ଟ ପଲିସି, ଏଇଟା ସେ ତଲି ଲେଭେଲରେ କାଣା ହେଉଛେ, କେନ୍ସି ମାର୍କେଟ ୟାର୍ଡ଼ରେ କେନ୍ ଇନଫ୍ରାଷ୍ଟ୍ରକ୍ଚର କାଣା ରେଡ଼ି ଅଛେ କି ନାହିଁ, ଏଇଟା ସେମାନଙ୍କର ଧ୍ୟାନରେ ନାଇଁ ନ। ଏ ମାର୍କେଟ ୟାର୍ଡ଼ମାନଙ୍କର ଅବସ୍ଥା କାଣା ଅଛେ ସେମାନେ କିଛି ଧ୍ୟାନ ନାଇଁ ଦେଇକିରି ପଲିସି ବନଉଛନ୍, ଆଉ ପଲିସି ହିସାବରେ ଧାନ ଯଦି ଏମାନେ କେନ୍ସି ହିସାବରେ ପଲିସିରେ ଧାନ ଘିନି ହିଁ ନାଇପାର, ଏନ୍ତା ଇଟାର ମାର୍କେଟମାନଙ୍କର ଅବସ୍ଥା ହେଇସାରିଛି। ନିହାତି ଭାବେ ଦେଖିଥିଲେ ମାର୍କେଟ ୟାର୍ଡ଼ମାନଙ୍କରେ ରିପେୟାରିଂ କାମ ଚାଲିଛି, ନୂତନ ପୁନରୁଦ୍ଧାର କାର୍ଯ୍ୟ ଚାଲିଛି, ଯାହାକୁ ନେଇକି ଏବେ ମାର୍କେଟ ୟାର୍ଡ଼ମାନଙ୍କରେ ସେଟ୍ ଗୁଡ଼ା ଖରାପ ଅଛି, ଆଉ ଧାନ ରଖିବା ପାଇଁ ବିଭିନ୍ନ ପ୍ରକାର ସମସ୍ୟା ଦେଖାଦେଉଛି। ତ ଆମ ସହିତ ଆଉ ଜଣେ ଯୋଡ଼ି ହୋଇଛନ୍ତି କୃଷକ ସଂଗଠନ, କ'ଣ କହିବେ ଏ ବର୍ଷ ଖରିଫ ଋତୁରେ କ'ଣ ଅବହେଳା ଦେଖୁଛି ସରକାରଙ୍କର? ଦେଖୁନ୍, ଆମେ ଅତାବିରା ଅଞ୍ଚଳରେ ଏଇଟା ଗୋଟେ ଆଗୁଆ ଚାଷୀ ଅଞ୍ଚଳ, ଏଠାରେ ଧାନ ବହୁତ ଜଲ୍ଦି ଅନ୍ୟ ଜିଲ୍ଲା ବା ଅନ୍ୟ ବ୍ଲକ ଅପେକ୍ଷା ଏଇନେ ଧାନ ଆଗୁଆ ହେଇଛି। ଧାନ ଅଲରେଡ଼ି ପ୍ରୋକ୍ୟୁରମେଣ୍ଟ ମାନେ ଆମ ଧାନ କଟିଂ ଆରମ୍ଭ ହୋଇଗଲାନ, ଧାନ ଅମଳ ହୋଇଗଲାନ, କିନ୍ତୁ 25 ତାରିଖ ଯାଏ ଧାନ ରଖବାର୍ ଲାଗି ଲୋକଙ୍କର ପାଖରେ ଜାଗା ନାଇଁନ, ନା ଖୋଲା ଅଛେ, ନା କେନ୍ସି ରଖବାର୍ ଲାଗି ଘର ନାଇଁନ, ଗୋଦାମ ନାଇଁନ ଚାଷୀମାନଙ୍କର ପାଖେ। ସେଥିର୍ଲାଗି ଚାଷୀମାନେ ବର୍ତ୍ତମାନ ବ୍ୟସ୍ତ ଅଛନ୍ କି କେନ୍ତାକିରି ସେମାନେ ଧାନ କିଣିବେ। ତ ଆମେ ସରକାରକୁ ଆଜି ଦାବି କରୁଛୁଁ ଯେ ଆସନ୍ତା 20 ତାରିଖ ଦିନ ମାର୍କେଟ ୟାର୍ଡ଼ ଖୋଲାଯାଉ, ଏବଂ ସେହିଦିନ ଚାଷୀମାନେ ସମସ୍ତେ ନିଷ୍ପତ୍ତି ନେଇଛୁଁ ଯେ ଆମେ ମାର୍କେଟ ୟାର୍ଡ଼ ଗୁଡ଼ାକରେ ଯାହାର ଧାନ ହେଲାନ ସେମାନେ ସବୁ ଧାନ ଆସିକିରି ମାର୍କେଟ ୟାର୍ଡ଼ରେ ଆମେ ଜମା କର୍ମୁ, ଆଉ ସେହିଦିନ ଧାନ କିଣିବାର ଲାଗି ସରକାରକୁ ଆମେ ଅନୁରୋଧ କରୁଛୁଁ ସେ ତାର ବ୍ୟବସ୍ଥା କରୁ। ଏବଂ ଯେନ୍ ଚାଷୀ ଧାନ ଆସିସାରିଛି, ଆମର ସ୍ୱତନ୍ତ୍ର ନିବେଦନ ହେ ସରକାରଙ୍କୁ ଯେ ତାର ଟୋକନଟାକେ ଜେନେରେଟ୍ କରାଯାଉ, ଆଉ ଧାନ କିଣାଯାଉ। ଯେନ୍ ଟୋକନ ସିଷ୍ଟମଟା ଯେନ୍ ରଖାହେଇଛେ, ଆମେ ସେ ଟୋକନ ସିଷ୍ଟମଟାକେ ବି ଆମେ ପ୍ରତ୍ୟାଖ୍ୟାନ କରୁଛୁ ଯେ ସିରିଏଲ ଅନୁସାରେ ଧାନ ନାଇଁ କିଣିକିରି ଯାହାର ଧାନ ଉତ୍ପାଦନ ହୋଇଗଲାନ ମାର୍କେଟକେ ଆସିଲାନ ରିସିଭ୍ କରାଯାଉ, ଇମିଡ଼ିଏଟ୍ ରିସିଭ୍ କରାଯାଉ ଧାନ, ଆର୍ ତାର ଧାନକେ କିଣିବାର ଲାଗି ଟୋକନ ଜେନେରେଟ୍ କରାଯାଉ। ନିହାତି ଭାବେ ବିଭିନ୍ନ ଜାଗାରେ ଗାଁମାନଙ୍କରେ ଧାନ ଆରମ୍ଭ ମାନେ ହେଇକି ଧାନ କଟିଂ କ୍ରପ କଟିଂ ଆରମ୍ଭ ହୋଇଗଲାଣି, ଧାନ ଅମଳ କରି ଚାଷୀ ବିଭିନ୍ନ ଜାଗାରେ ରାସ୍ତା କଳ ମାନଙ୍କରେ ରଖିବାକୁ ଆରମ୍ଭ କରିଦେଲେଣି। ଯେଉଁ ଧାନଗୁଡ଼ା ରେଡ଼ି ହୋଇକି ମାର୍କେଟକୁ ଆସିବା କଥା ତା ଆଜି ଲେଟ୍ ହେବାପରେ ଲାଗିଛି, ସରକାର ମାର୍କେଟ ଖୋଲିବା ପାଇଁ ବିଳମ୍ବ କରିଛନ୍ତି, ଏହାକୁ ନେଇକି ଚାଷୀଙ୍କ ଭିତରେ ବହୁତ ତୀବ୍ର ଅସନ୍ତୋଷ ଦେଖାଦେଇଛି। ତ ଆଗକୁ ସରକାର ଇନଫ୍ରାଷ୍ଟ୍ରକ୍ଚର ନଥାଇ ଯେଉଁ ଧାନ ମାନେ ମାର୍କେଟ ଆଡ଼କୁ ଆଣୁଛନ୍ତି ରଖିବେ କେଉଁଠି, ଚିନ୍ତାରେ ଏବେ ଚାଷୀ ଅଛନ୍ତି। ତ
ଆଗକୁ ରହିଲା ସରକାର କେତେ ଦିନ ଭିତରେ ଏହାର ସମସ୍ୟାର ସମାଧାନ କରିବେ କିନ୍ତୁ ତାର ଶୁଣିବାକୁ ବାକି ରହିଛି ଦେଖିବାକୁ ବାକି ରହିଛି ଏହାକୁ ନେଇ ଏବେ ଓଡ଼ିଶା ରାଜ୍ୟ କୃଷକ ସଂଗଠନ ଦାବି କରିଛି ଆସନ୍ତା 20 ତାରିଖକୁ ନଭେମ୍ବର 20କୁ ଯାହାର ଧାନ ହୋଇଯାଇଛି ବିଭିନ୍ନ ମାର୍କେଟ ୟାର୍ଡ଼କୁ ଧାନ ପୁରେଇବେ ଏହାକୁ ନେଇ ସେମାନେ ଆଜି ତାଙ୍କ ସଂଗଠନର ନିଷ୍ପତ୍ତି କ୍ରମେ ଫାଇନାଲ କରିଛନ୍ତି ଆଗକୁ ଦେଖିବାକୁ ବାକି ରହିଲା ସରକାର ଏହାର ବ୍ୟବସ୍ଥା କ'ଣ କରିବେ ବରଗଡ଼ ଅତାବିରାରୁ କୌଶିକ ମହାନ୍ତ ରିପୋର୍ଟ ଅର୍ଗସ୍ ନ୍ୟୁଜ୍।